चलन देखा आज दिन मोर केमती कौन जाऊँगी केमती कौन एंजॉय करचे कुआडे कुआडे बुलूचे कौन करचे चलन देखा कौन होइची मो धनलो कौन होइची कौन होइची मो धनलो बात हो तो दुष्ट काई होजू दुष्ट काई होजू धनो उठा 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 छाड़ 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 हमें खाइबा मुढ़ी एटा गुगुनी मटर तरकारी आम झील बनई अना एपटे आम झील एटा आम सकाल ब्रेकफास्ट ए वीडियोटा है कि रहिला YouTube रे मु छाड़ देमी बस बस जे झियो वाला देखिबा आ देबेनी बा झियो रो काटे पूरा पूरा वीडियो में दिखाई दे हां नियति हां मोर के लिए जे गुडा ही अच्छन जे वीडियो नॉट इंटरेस्टेड ताने तुमे मानु छ जे तुमर अछंती बोली शेयर को अच्छा अच्छा रो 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 टी फोटो उठा सरु तापरे खाइबो हां आउरी काकुडी अछि बाकी आया आउ गोटे तो बाई जाई केटा ते गोटेटा को संभाळ रे आके मु लकी गोदी में बाहर तू ए बैगटा कोन करछु सबले से बैगटा जमा छाडुनी हाँ एबे खाई करो लकी रे मोमबत्ती लोजी लगाट तक लोकी जीवन मोमबत्ती हमर एजी अछि किलो अछि सागे दादी आ खाइबो आ इसे कोई नहीं लोकी आज्ञा छाड़े ददई बसबे उठे उठे ददई बसबे ददई बसबे उठ उठ ए तमे एठी बस तमे एठी बस आसो आसो हमर एठी बस आसो ब्राह्मण घर छुआ पत्ता अछि लकी कौन को चला की हिबो एना दिका लोन करिवो ए खाइ सामने कहबो हो कौन को से देखिया लकी तो आमे पे जाउछु पीसंगा घरे पूजा हुए ना दुर्गा माँ की पूजा तो सेठी आमे पे जाउछु
ଯାଇକି ବସି ଖାଇଦେବୁ ଗାଡ଼ି ତ ଭାତ ଭାତ ଏଇଟା ଭାତ ଚାଟା ସେଇଟା ଚୋବେଇ ଚୋବେଇ ସରିଯିବ। ବାବାରେ ଶୁକ୍ତ ଶୁକ୍ତେ ଭାତ ସରିଯିବ। ଏଇଟା କଣ ସୁପ୍ତ ଆଉ ଏଇଟା ପୋଟଳ ଆଳୁ ପୋଟଳ କୁର୍ମା ଆଉ ଏଇଟା ଏଇଟା କି ଏଇଟା ଏଇଟା କଣ ଘାଣ୍ଟିଆ ନା କଣ ଏଟା ଆଉ ପେଟକୁ ଯିବ। ଜାଗା नहीं ना ଥାଳିଟା ମୁଁ ଫାଇନାଲି ଘୁରେଇନି ଦେବା ପଡ଼େ ଆଉ ଖାଇ ପାରିଲି ହଁ ଗାଲି লাগবে না ହଁ ସୁপ তো খাও মুক্ত ଆଜି ଯାହା ଯେମିତି ବେଙ୍ଗଲରେ ଲାଗେ ଟେଷ୍ଟଟା ଖାଇବାର ସେମିତି ହିଁ ଅଛି ପୁରା। ମୁଁ ଲାଷ୍ଟ କନଫ୍ୟୁଜ୍ ହେଇଗଲି ଗୋଟେ ଜିନିଷରେ ଏଇଟା ହେଉଛି ଏଇଟା ମୁଁ ଭାବିଲି ଆଳୁଟା ବୋଧେ ବଳି ଯାଇଥିଲା କିଛି ତାକୁ ରାମ୍ପି ରୁପିକି ଭାଜିକି ଛାଣି ଦେଇଛନ୍ତି ହେଲା ଏଇଟା କିଛି ଦରକାର ହିଁ ନାହିଁ ଖାଲି ଗୋଟେ ଡିଜାଇନ୍ ଖାଇବା ଭାତ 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 ଖାଅ ସୁସ୍ଥ ଲାଗେ ନା ଭୁଲିଗଲା ଖାଇଦିଅ ଭାତ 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 ଖାଇଦିଅ ଛାଡ଼ି ଦିଅ ପାଇସା ମୁଁ ନେବି ଭାତ ଖାଅ ଭାତ ମିষ্টি দই ଭାତ पनीर दबा डिजाइन जाने से दीपी से अधिक दबानी फायदा नहीं हो सकता कुआड़ चल घर को हाँ काख हौ हबा आमे जाऊँ पीसी घर को इटा आमे वेस्ट बेंगल रे अच्छु वेस्ट बेंगल देखते लोक मैंने घर को जावाई रास्ता केमती
ଏଇଟା ରାସ୍ତାଟା କ୍ରସ୍ କରିବେ, ଏଇଟା ତାଙ୍କ ଘର, ଏଇଟା ବାରେଣ୍ଡା। ସମସ୍ତଙ୍କ ଘରେ ଆପଣ ଯାହା ଘରକୁ ବି ଯିବେ ପ୍ରାୟତଃ ଏମିତି ନାଳ ଟାଇପ୍ର ଥିବ, ଏମିତି ବାଉଁଶର ରୋଡ଼ ଗୋଟେ ଥିବ, ତାଙ୍କ ଘରକୁ ଏଣ୍ଟ୍ରି କରିଥିବେ। ସ୍ପେସ୍ ଦେଖନ୍ତୁ ପୁରା ଭିଲେଜ୍ ଏରିଆ, ତାଙ୍କ ଦୋକାନ ବଜାର ସବୁ ଏମିତି। ଏଇଟା ହେଉଛି ତାଙ୍କ ପାର୍ଲର, ବ୍ୟୁଟି ପାର୍ଲର ଏଇଟା। କ'ଣଟା ଏଇଟା? ଏଇଟା କମ୍ପ୍ୟୁଟର ଲ୍ୟାବ୍ ତାଙ୍କର। ବହୁତ କିଛି ତାଙ୍କର ଏବେ ଡେଭଲପ୍ ହେବା ପାଇଁ ଅଛି, ଚାଲିଛି ଯେମିତି। ସମସ୍ତଙ୍କ ବାଡ଼ି ଗୋଟେ ଗୋଟେ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ ଅଛି, କଦଳୀ ଗଛ, ନଡ଼ିଆ ଗଛ, ସବୁ ଭେରାଇଟିର। ଆମେ ଯାଇଥିଲୁ ଗୋଟେ ଠାକୁରଙ୍କ ଅନୁଷ୍ଠାନ, ପୂଜା ହେଉଥିଲା, ପିଇସିଙ୍କ କାକାଙ୍କ ଘର। ମୋ ଉପରେ ହସୁଛନ୍ତି, ମୁଁ କେବେ ଭିଡ଼ିଓ କରେନି ତ, କରିଦେଉଛି ଗୋଟେ, ହସୁଛନ୍ତି ଆଉ। ଏଇଟା ଆମ ପିଇସିଙ୍କ ଘର। ଆମ ପିଇସିକୁ ଏପଟେ କୁହନ୍ତି ଝିଅ, ପିଇସା ଝିଅ। ଏଇଟା ଗାଡ଼ି ଥୁଆ ହେଇଛି, ଏଇଟା ପିଇସିଙ୍କ ଘର ଏଣ୍ଟ୍ରି ଗେଟ୍। ତାଙ୍କ ଘରେ ବି ଦେଖନ୍ତୁ ସେମିତି ରୋଡ଼ ଦେଖାଉଛି ଆପଣଙ୍କୁ, ଯେମିତି ସେଠି ଦେଖିକି ଆସିଲେ। এই ଦେଖନ୍ତୁ ଏମିତି ପାଣି ଯାଇଛି, ତାଙ୍କର ବାଉଁଶ ଥିଲା, ଏଠି ବାଉଁଶ ନାହିଁ, ଏଠି ତାକୁ ଇଏ କରିଦିଆଯାଇଛି ମାଟି ପକେଇକି। ରୋଡଟା ଆଜି ଟିକେ ସେମ୍ ଗାଡ଼ି ଥୁଆହେଇଛି। ଏ ପଙ୍କ ଗୋଟେ କି ଛିଡେଇକି ନେଇଗଲା ନା ବୁଡିଗଲା ନା କୁଆଡେ ଗଲା, ସେଠି ଗୋଟେ ଥିଲା ବଢିଆଟା ଫୁଟିଥିଲା। ଏଇଟା ପିଇସିଙ୍କ ଘର ଆଉଟ୍ ସାଇଡଟା। ଗାଡ଼ି ଦେଖ କେତେ କାଦୁଅ ହେଇଛି, କ'ଣ ବସିଛି ପଙ୍କ ପଙ୍କରେ ଆଉ। এটা এন্ট্রি, ବହୁତ ବର୍ଷା ହେଲେ ଆମ ପାଣି ଫାଣି ପୁରା ଇଏ ହେଇଯାଏ। এটা ଏଣ୍ଟ୍ରାନ୍ସ, এটা ପୋଖରୀଟା ପିସିଙ୍କର। এটা ଏଣ୍ଟ୍ରି, এটা ଏଣ୍ଟ୍ରାନ୍ସଟା, ଏଇଟା ଛାତକୁ ଯିବା ପାଇଁ। ଏଇଟା ସବୁ ରୁମ୍ ଗୋଟେ ଗୋଟେ, ଏଇଟା ବାରେଣ୍ଡା ଟାଇପ୍ର। বেডরুমটা মাস্টার বেডরুম, এটা ড্রয়িং রুম। ভিতরে কলর ହେଇନି, কলর হব ଏବେ। ওনার ম্যারেজ ଅଛି, ম্যারেজ ପରେ ସବୁ କଲର ଫଲର ହବ। ଟାଇଲ ଫାଇଲ ପଡ଼ିଯାଇଛି, ଗ୍ରାନାଇଟ୍। ଆଉ ଟିକେ ପୂର୍ବରୁ ଆମେ ଆସିଯିବା। ଏଇଟା ଠାକୁରଙ୍କ ରୁମ୍, ବନ୍ଦ ଅଛି ଏବେ, ଖୋଲା ଅଛି। ଏଇଟା ଗୋଟେ ରୁମ୍ଟା, ଏଠି କିଛି ପଡ଼ିନି ଏପର୍ଯ୍ୟନ୍ତ, ବ୍ଲାଙ୍କ ଅଛି, ବାହାଘର ପରେ ପଡ଼ିବ। ଏଇଟା କିଚେନ୍ ଏଣ୍ଟ୍ରିଟା, ଏଇଟା ଗୋଟେ ରୁମ୍ଟା, ଏଇଟା ସାନୁ ମାନେ ମୋ ନନାର ସାନ ଭାଇର ରୁମ୍। ଏଠି ବେଡ୍ ଫେଡ୍ ପଡ଼ିଛି ନର୍ମାଲ, ବଢ଼ିଆ ହେଇଛି ରୁମ୍ ଗୁଡ଼ା, ବଡ଼ ବଡ଼ ସାଇଜ୍ର। ଖାଲି ଇଣ୍ଟେରିୟର କାମ ଗୁଡ଼ା ବାକି ଅଛି, କଲର ଫଲର ସେସବୁ ଜିନିଷଟା। ଏଇଠି ପିସା ଆମର ବୁଲୁଛନ୍ତି। ଏଇଟା କିଚେନ୍ ଏଣ୍ଟ୍ରିଟା, ଏଇଠି ଲାଇଟ୍ ଥିବ, ଲାଇଟ୍ ଦିଅ। ଏଇ ଦେଖନ୍ତୁ କିଚେନ୍ ଏଣ୍ଟ୍ରାନ୍ସ ଏମିତି ଅଛି, ଏସବୁ କାଚ ଲାଗିବ, ହେଇନି କିଛି, ଉପର ବି କାମ ହେଇନି, ଏବେ ନୂଆ ହେଇଛି ଆଉ। ଏଇଟା ଡାଇନିଂ, ସ୍ମଲ୍ ଡାଇନିଂ, ଆଖପାଖରେ ସବୁ ଲାଗିଛି, ଫ୍ରିଜ୍। ଏଇଟା ମଡୁଲାର କିଚେନ୍ ହବାର ଅଛି ଆଗକୁ, ତ ଫ୍ରେମ୍ ହେଇଯାଇଛି। ଏଇଟା ଚିମ୍ନି ସବୁ ଲାଗିଛି ବଢ଼ିଆ ବଢ଼ିଆ ଡିଜାଇନରେ। ଆଉ ଏଇଠୁ ହିଁ ତାଙ୍କର ଯେଉଁ ଗଡ଼ିଆ ଅଛି, ସେଟା ଆପଣ ଏଇଠୁ ଦେଖିପାରିବେ। ଚିଚି, ମୋ ଝିଅ ଚିଚି ଦେଖିବ ଖାଲି ଏଠି ଆସିଲେ। ଏଇଟା ଅଛି, ଏଇଟା ୱାଟର ପମ୍ପ ଲାଗିଛି ସେଲୁ, ଏଇଟା ଗଡ଼ିଆଟା ତାଙ୍କର। ଆସ ମାମା ପଳେଇ ଆସ। ଆଉ ଏଇପଟୁ ହିଁ ରାସ୍ତା ଯେଉଁ ଯାଇଛି, ଆପଣ ଦେଖୁଛନ୍ତି ଏଇ ରାସ୍ତାଟା, ଏଇ ରାସ୍ତାଟା ଯାଇଛି ତାଙ୍କର ଓଲ୍ଡ ଘରକୁ, ସେପଟେ ଯେଉଁଠି ଅଛି ଯୋଉଠି ଯାଇଥିଲେ ଏବେ। ହଁ ହଁ, ଚାଲ ଚାଲ, ମୋ ଝିଅ ଖାଲି ଚିଚି ଦେଖେଇବ ଆପଣମାନଙ୍କୁ କହୁଛି। ଚାଲ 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 ଚାଲ, ଆସ ଦେଖିବା। ତ ଏମିତି କିଛି ଲାଇଟ୍ ସବୁ ଲାଗିଛି। ଆଉ ଏପଟେ ସବୁ ଲାଟ୍ରିନ୍ ବାଥରୁମ୍, ଇଏ ବି ହେଇଯାଇଛି, କଲର କିନ୍ତୁ ହେଇନି, ଭିତରେ ବି ହେଇନି, ଟାଇଲ୍ ଫାଇଲ୍ ମାର୍ବଲ ଲାଗିଯାଇଛି।
এটা পুরা রুমটাକୁ ତାକୁ ଡିଭାଇଡ କରିଦିଆଯାଇଛି ତିନିଟା ସେପଟେ ଗୋଟେ ନର୍ମାଲ ଇଣ୍ଡିଆନ ଲାଟ୍ରିନ୍ ବାଥରୁମ ସେ ଲାଷ୍ଟଟା ଦେନ୍ ସେକେଣ୍ଡ ଏଇଟା ହଉଛି ଇଂଲିଶ ଆଣ୍ଡ ଏଇଟା ହଉଛି ସାୱାର ପାଇଁ ଆଉ ଗାଧେଇବା ପାଇଁ ला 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 ଆମେ ଏବେ ଚାଲିଲୁ ଆସିଲୁ ହଁ ଟୁରି କୁଆଡେ ହେଲା ବାହାରେ ନେଇଛ ତ ସବୁ ପାଣି ବୋଟଲ ଫାଣି ବୋଟଲ ସବୁ ଜିନିଷ ହଉ ଏ ମ୍ୟାଉ ଗଲା ମ୍ୟାଉ ରହ ପଡିଯିବୁ ଏ ଆମେ ବାହାରିବା मैडम पइड नहीं चलती खुड़ी हम पे कॉफी और निमकी बिस्कुट सब बने के पुत्रा छुआ आछन तो पूरा खुड़ी केते सुंदर बने के सब आछन देखो दियोरं को छाड़ी के आसले एबे आसला को राती गलानी आ आइला बेले पकोड़ी बैगणी नहीं के आसले घरे गले मुढ़ी खाइबा पकोड़ी बैगणी तो आमे एबे खाइ खाके आसलु गुंडू को तो ड्रेस का चेंज कर देउची चलु आमे सुया पे टाटा बाय बाय गुड नाइट काल देखाबा और नुआ ब्लॉग रे।